ଟଙ୍କା ସିଡିପିଓଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଲେ ଗର୍ଭବତୀ ଅଙ୍ଗନବାଡ଼ି କର୍ମୀ ଓ ଗର୍ଭବତୀ ମହିଳା। ଆକ୍ରୋଶମୂଳକ ଭାବେ କାଟିଦେଲେ ମମତା ଯୋଜନାରୁ ନାମ। ମହିଳା ଅଧିକାରିଣୀ ହୋଇ ମହିଳା ଅଙ୍ଗନବାଡ଼ି କର୍ମୀଙ୍କୁ ମାନସିକ ନିର୍ଯାତନା ଓ ଧମକ, ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କଟକ ଜିଲ୍ଲା ମହାଙ୍ଗା ସିଡିପିଓ ପ୍ରମୋଦିନୀ ଦାସଙ୍କ ନାମରେ। ବିଭିନ୍ନ ସମୟରେ ଅଧୀନସ୍ଥ ତଳିଆ କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର କରିଆସୁଥିବା ଶୁଣିବାକୁ ମିଳୁଥିବା ବେଳେ ଏବେ କିନ୍ତୁ ସେ ନିଜର ମାନବିକତା ହରାଇ ନିଜର ପଦପଦବୀର ଅପବ୍ୟବହାର କରୁଥିବା ଘଟଣା ସାମ୍ନାକୁ ଆସିଛି। ମହାଙ୍ଗା ବ୍ଲକ ସୁଖୁଆପଡ଼ା ଗ୍ରାମର ଜୟଦେବ ବେହେରାଙ୍କ ପତ୍ନୀ ତଥା ଗର୍ଭବତୀ ମହିଳା କୁନି ଦାସ ମମତା ଯୋଜନାରୁ ଆକ୍ରୋଶମୂଳକ ଭାବେ କାଟି ଦିଆଯାଇଛି। କୁନି ଦାସ ମମତା ସହାୟତା ପାଇବା ପାଇଁ ଗତ ଏପ୍ରିଲ 6 ତାରିଖରେ ସୁଖୁଆପଡ଼ା ଅଙ୍ଗନବାଡ଼ି କର୍ମୀ ସସ୍ମିତା ନାଇଙ୍କ ନିକଟରେ ନାମ ପଞ୍ଜୀକରଣ କରିଥିଲେ। ଏହାପରେ ତାଙ୍କୁ ମମତା କାର୍ଡ଼ ଯୋଗାଇ ଦିଆଯିବା ସହ ନିୟମ ଅନୁଯାୟୀ ପ୍ରଥମେ ଓ ଦ୍ୱିତୀୟ ପାନ ଟିଟି ଟିକା ଏନ୍ଏମ୍ ଓ ଆଶା କର୍ମୀଙ୍କ ଉପସ୍ଥିତିରେ ଦିଆଯାଇଥିଲା। ନାମ ପଞ୍ଜୀକୃତ ପରେ ଉକ୍ତ ଗର୍ଭବତୀ ମହିଳାଙ୍କ ଅଣ୍ଡା ଛତୁଆ ଓ ବାଦାମ ମଞ୍ଜି ଆସିଥିଲା, କିନ୍ତୁ ହଠାତ୍ କୁନି ଦାସଙ୍କୁ କୌଣସି ପ୍ରକାର ସହାୟତା ନ ଦେବାକୁ ମହାଙ୍ଗା ସିଡିପିଓ ପ୍ରମୋଦିନୀ ଦାସ ଅଙ୍ଗନବାଡ଼ି କର୍ମୀ ସସ୍ମିତା ନାଇଙ୍କୁ ନିର୍ଦ୍ଦେଶ ଦେବା ସହ ତାଙ୍କୁ ଗତ ମାସ 17 ତାରିଖରେ ମୋବାଇଲ୍ ଦେବା ପାଇଁ ମହାଙ୍ଗା ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟକୁ ଡକାଇ କୁନି ଦାସଙ୍କ ନାମ କାଟିଦେବାକୁ ବାଧ୍ୟ କରିବା ସହ ଗର୍ଭବତୀ ତାଲିକାରୁ ନାଁକୁ କାଟିଦେଇ ମାନସିକ ନିର୍ଯାତନା ଓ ଧମକ ଦେଇଥିଲେ। ଅଙ୍ଗନବାଡ଼ି କର୍ମୀ ଜଣକ 7 ମାସ ଗର୍ଭବତୀ ଥିବାବେଳେ ତାଙ୍କୁ ଅଯଥାରେ ଅଫିସ ଡକାଇ ଭୋକ ଉପାସରେ ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ଅଟକାଇ ନାନା ପ୍ରକାର କଥା କହି ମାନସିକ ସ୍ତରରେ ନିର୍ଯାତନା ଦେଇଥିବା ଓ ଏବେ ଖାଦ୍ୟ ପାଇନଥିବା ଗର୍ଭବତୀ ମହିଳା ଗାଁରେ ରହୁନଥିବା ନେଇ ମିଛ ଅଣ୍ଡରଟେକିଂ ଦେବାକୁ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ବାଧ୍ୟ କରାଯାଉଥିବା ନେଇ ସିଡିପିଓ ପ୍ରମୋଦିନୀ ଦାସଙ୍କ ନାମରେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ମମତା ସହାୟତାରୁ ବଞ୍ଚିତ ହୋଇଥିବା ମହିଳା ରାଜ୍ୟ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ ଡାକ ଯୋଗେ ଅଭିଯୋଗ ପଠାଇବା ସହ ଏହି ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ସମ୍ପୃକ୍ତ ସିଡିପିଓଙ୍କ ବିରୋଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଗର୍ଭବତୀ ମହିଳା ଓ ତାଙ୍କ ସ୍ୱାମୀ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଅନ୍ୟପଟେ ଗର୍ଭବତୀ ଅଙ୍ଗନବାଡ଼ି କର୍ମୀଙ୍କ ପେଟରେ ବଢ଼ୁଥିବା ପିଲାର ଯଦି କୌଣସି କ୍ଷତି ହୁଏ ତେବେ ମହାଙ୍ଗା ସିଡିପିଓ ଦାୟୀ ରହିବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ତେବେ ମହାଙ୍ଗା ସିଡିପିଓ କାର୍ଯ୍ୟରେ ଯୋଗ ଦେବା ଦିନଠାରୁ ଏଭଳି ଦୁର୍ବ୍ୟବହାର କରୁଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ଦାୟିତ୍ୱରେ ଥିବା ସୁପରଭାଇଜରଙ୍କୁ ଯୋଗାଯୋଗ କରିବାରୁ ସେ ମହିଳା ବାହାରେ ରହୁଥିଲେ, ସେଥିପାଇଁ ନା କଟାଯାଇଛି। ମମତା କାର୍ଡ଼ କେମିତି ହେଲା ହେଲ୍ଥ ବିଭାଗକୁ ଯାଇ ପଚାରିବ ବୋଲି ଅଲୋଟା କହିଛନ୍ତି। ନିୟମ ଅନୁଯାୟୀ ଅଙ୍ଗନବାଡ଼ି କର୍ମୀ ଯାଞ୍ଚ କରି ମହିଳା ସୁପରଭାଇଜରଙ୍କୁ ସମସ୍ତ ତଥ୍ୟ ପ୍ରମାଣ ଦେବା ପରେ ମମତା ଯୋଜନାରେ ନାମ ଚଢ଼େଇ ଏଠି ସୁପରଭାଇଜର କେତେ ସତ କହୁଛନ୍ତି ତାହା ତଦନ୍ତ ହେବା ଦରକାର। ଖାଲି ଏତିକି ନୁହେଁ, ସିଡିପିଓ ଶ୍ରୀମତୀ ଦାସ ମଧ୍ୟ ନିଜ ଉପରୁ ଦୋଷ ଛଡ଼ାଇବା ପାଇଁ ମନଗଡ଼ା କାହାଣୀ କହୁଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସିଡିପିଓ। ମୁଁ ଗରିମା ଏକ, ମୁଁ ମହାଙ୍ଗା ସୁପରଭାଇଜର। ମୁଁ ଏତିକି କହିବାକୁ ଚାହୁଁଛି କି ଜୟଦେବ ବେହେରାଙ୍କ ସ୍ତ୍ରୀ କୁନି ଦାସଙ୍କୁ ଆମର କେନ୍ଦ୍ରରୁ ସୁଖୁଆପଡ଼ା କେନ୍ଦ୍ରରୁ କିଛି ସେବା ନ ଦିଆଯାଇନି, କାରଣ ସେ ଓ ତା ସ୍ତ୍ରୀ ଆମ ଗାଁରେ ରହୁନାହାନ୍ତି। ସେ ଯେଉଁଠି ରହୁଛନ୍ତି ସେଇ କେନ୍ଦ୍ର ଅନ୍ତର୍ଗତ ସେ ସବୁ ସେବା ପାଇବେ। ସେଇଟା ଆପଣ ହେଲ୍ଥକୁ ପଚାରନ୍ତୁ, ସେ କହିବେ ଆଉ। ଏଠାରେ ପ୍ରଶ୍ନ ଉଠିଛି, ଯଦି ମହିଳା ଜଣକ ତାଙ୍କ ଗାଁରେ ନ ରହୁଥିବା ଜଣାପଡ଼ିଥିଲା ତେବେ ସେ ଯେଉଁ ଗାଁରେ ରହୁଥିଲେ ସେଠାରେ ତାଙ୍କୁ ସବୁ ସୁଯୋଗ ଯୋଗାଇ ଦେବାକୁ ସେଠାକାର ଅଙ୍ଗନବାଡ଼ି କର୍ମୀଙ୍କୁ ଆଜି ଯାଏଁ କାହିଁକି ନିର୍ଦ୍ଦେଶ ଦିଆଗଲା ନାହିଁ? ଅଙ୍ଗନବାଡ଼ି କର୍ମୀଙ୍କ ବୟାନ ସିଡିପିଓ ନାଁ କାଟିବା ପରେ ଲେଖିକି ଦେବାକୁ କାହା ଚାପରେ ଏଭଳି ଧମକ ଦେଇ ଏଭଳି ବେନିୟମ କାର୍ଯ୍ୟ କରୁଛନ୍ତି ତାହାର ଏକ ଉଚ୍ଚସ୍ତରୀୟ ତଦନ୍ତ ନିମନ୍ତେ ମୁଖ୍ୟମନ୍ତ୍ରୀ ଓ ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି ହୋଇଛି। ମୋ ସ୍ତ୍ରୀ ନାଁ କୁନି ଦାସ, ଆମ ଘର ସୁକୁଆପଡ଼ା। ମୁଁ ଅଙ୍ଗନବାଡ଼ିରେ ସବୁ ରେଜିଷ୍ଟର କରିଥିଲି, ରେଜିଷ୍ଟର କଲାପରେ ମୋତେ 2ଟା ଟୀକା ମିଳିଥିଲା, ଟୀକା ନେଇଥିଲା ମୋ ସ୍ତ୍ରୀ। ତାପରେ ଆମର ମୋ ଅଙ୍ଗନବାଡ଼ି ଦିଦି ଆମର ମୋ ରେଜିଷ୍ଟର ହେଇଯା ସବୁ ସରିଗଲା କଲାପରେ ମୋତେ ମାନେ ଖାତା ବି ମିଳିଥିଲା, ଯେଉଁ ଇଏର ମମତା ଯୋଜନାର ଖାତା ମିଳିଥିଲା। ଖାତା ମିଳିସାରିଲା ପରେ ମୁଁ ଯେତେବେଳେ ଆଉ ଥରେ ମୁଁ ଅଙ୍ଗନବାଡ଼ି ଦିଦିଙ୍କୁ ଯେତେବେଳେ ପଚାରିଲି କି ମୁଁ ଆଉ ଥରେ ଯେତେବେଳେ ଇଏକୁ ଗଲି, ସିଡିପିଓ ମୋର ଆକର୍ଷମୂଳକ ଭାବେ ମୋ ମାନେ ମମତା ଯୋଜନା କାର୍ଡ଼ ଇଏକୁ କାଟିଦେଇଛନ୍ତି। ତା'ପରେ ମୁଁ ଏତିକି ସରକାରଙ୍କ ପାଖରେ ଏତିକି ନିବେଦନ କରୁଛି ଯେ ମୋତେ ମୋର ମମତା ଯୋଜନାରୁ ମୋତେ ମିଳୁ, ମମତା ଯୋଜନା
ଯେମିତି ଆମ ସ୍ତ୍ରୀକୁ ମୁଁ ପାଇପାରେ ସେତିକି ମୁଁ ସରକାରଙ୍କ ପାଖରେ ଏତିକି ମୁଁ ଗୁହାରି କରୁକି ନିବେଦନ କରୁଛି। ସସ୍ମିତା ନାୟକ ସୁଖୁଆପଡ଼ାର ଅଙ୍ଗନବାଡ଼ି କର୍ମୀ। ମୋ ଏରିଆର ଗର୍ଭବତୀ ମହିଳା ହେଉଛନ୍ତି କୁନି ଦାସ, ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ଜୟଦେବ ଦାସ। ମୁଁ ତାଙ୍କୁ ଗର୍ଭବତୀ ପଞ୍ଜୀକରଣ କରିଥିଲି, ପଞ୍ଜୀକରଣ 6/4/2021 ପଞ୍ଜୀକରଣ କରିଥିଲି। ପ୍ରଥମ ଟିଟି ଆଉ ଦ୍ୱିତୀୟ ଟିଟି ସେ ନେଇଥିଲା। ଟିକାକରଣ କେନ୍ଦ୍ରରେ ଏଏନ୍ଏମ୍ ଦିଦି, ଆଶାକର୍ମୀ ଆଉ ମୁଁ ଥିଲି, ସମସ୍ତେ ଆମେ ଉପସ୍ଥିତିରେ ସିଏ ଟିକାକରଣ ନେଇଥିଲା। ମୁଁ ରେଜିଷ୍ଟ୍ରେସନ ବି କରିଥିଲି, ରେଜିଷ୍ଟ୍ରେସନ ଫର୍ମ ଅଫିସ୍କୁ ବି ଦେଇଥିଲି। ଅଫିସ୍ ଦେଲା ପରେ ତାଙ୍କର ପ୍ରଥମ ଖାଦ୍ୟ ଆସିଥିଲା, କିନ୍ତୁ ଖାଦ୍ୟ ଆସିସାରିଲା ପରେ CDPO ମ୍ୟାଡ଼ାମ୍ ଏବଂ ସୁପରଭାଇଜର ମ୍ୟାଡ଼ାମ୍ ମୋତେ ଫୋନ୍ କରି କହିଲେ ଯେ ଆଉ କୁନି ଦାସଙ୍କର ସମସ୍ତ ତାକୁ ସୁବିଧା ସୁଯୋଗ ତାଙ୍କୁ ବନ୍ଦ କରାଯାଉ। ମୁଁ ଜାଣିନି ସେ କାହା ପ୍ରେସରରେ କ'ଣ ପାଇଁ ମୋତେ କହିଲେ ବନ୍ଦ କରିବାକୁ, ଆଉ ମୁଁ ତାଙ୍କର ପ୍ରଥମ ଖାଦ୍ୟ ତାଙ୍କୁ ଦେଇନି। ମୋରି ପାଖରେ ତାଙ୍କର ପ୍ରଥମ ଛତୁଆଟା ଥୁଆ ହେଇଛି, ସେ ମୋ ଠାରୁ ଛତୁଆ ବି ନେଇନଥି। ତାଙ୍କର ଫୋନ୍ କରିକି ମୋତେ ମାହାଙ୍ଗା CDPO ମ୍ୟାଡ଼ାମ୍ ମୋତେ ଅଫିସ୍କୁ ଡକେଇଥିଲେ ସୁପରଭାଇଜରଙ୍କ ଜରିଆରେ। ସୁପରଭାଇଜର ମୋତେ ଫୋନ୍ କରି କହିଲେ ଯେ CDPO ମ୍ୟାଡ଼ାମ୍ ଆପଣଙ୍କୁ ଡକେଇଛନ୍ତି, ଆସିକି ଆଉ ଆପଣ ଦେଖା କରନ୍ତୁ। ସେଦିନ 17/6/2021 ଥିଲା, ସେଦିନ ମୋବାଇଲ୍ ବଣ୍ଟନ କରାଯାଉଥିଲା। 10:00 AM-5:00 PM ପର୍ଯ୍ୟନ୍ତ ମୋତେ, ମୁଁ ଜଣେ ଗର୍ଭବତୀ ମହିଳା, 7 ମାସର ମୁଁ ଗର୍ଭବତୀ ହେଲେ ବି ସୁଦ୍ଧା ଜାଣିବି ସୁଦ୍ଧା ମୋତେ 10:00 AM-5:00 PM ପର୍ଯ୍ୟନ୍ତ ମୋତେ ଅଫିସ୍ରେ ବସେଇକି ରଖିଲେ। କହିଲେ ସବୁ ପିଲାଙ୍କର ମୋବାଇଲ୍ ଦିଆ ସରିଲା ପରେ ତାପରେ ଯାଇକି ତୁମ କଥା ବୁଝା ହେବ। ମୋବାଇଲ୍ ସବୁ ପିଲାଙ୍କର 2:30 ସୁଦ୍ଧା ଦିଆ ସରିଲା ପରେ ମ୍ୟାଡ଼ାମ୍ ତାଙ୍କ ଷ୍ଟାଫ୍ ମିଟିଂ ଡକେଇଲେ। ତାପରେ 3 ପରେ ମୋ କଥା ବିଚାରକୁ ନେଲେ। 3 ପରେ ମୋତେ ଡକେଇକି ମୋତେ କୁନି ଦାସର କାହିଁକି ଏଣ୍ଟ୍ରି କଲୁ, କାହିଁକି ସିଏ ମାହାଙ୍ଗାର ଅଲଗା ଜାଗାରେ ପାଉ କିନ୍ତୁ ତୋ ସେଣ୍ଟର୍ରେ କ'ଣ ପାଇଁ ତୁ ତାକୁ ଏଣ୍ଟ୍ରି କଲୁ ବୋଲିକି ମୋତେ ବାରମ୍ବାର ମାନସିକ ଯନ୍ତ୍ରଣା ଦେଇକି ବାରମ୍ବାର ପ୍ରଶ୍ନ ପଚାରିକି ମୋତେ ଧମକ ଦେଇକି ମୋତେ ଦବେଇକି ରଖୁଥାନ୍ତି। କହୁଛନ୍ତି ମୁଁ ଯାହା କହିବି ସେଇଆ ତୁ କରିବୁ, ମୋ ଖାତା, ମୋ ଗର୍ଭବତୀ ଖାତା ମାଗିଲେ। ମୁଁ ଗର୍ଭବତୀ ଖାତା ସାଙ୍ଗରେ ଧରିକି ଯାଇଥିଲି, ଗର୍ଭବତୀ ଖାତାକୁ ସୁପରଭାଇଜର ମୋ ଖାତାକୁ କାଟିଦେଲେ। ମ୍ୟାଡ଼ାମ୍ କହିଲେ କି ସେ ତା ଏଣ୍ଟ୍ରି କି କାଟିଦିଅ, ସେ କୁନି ଦାସର ଏଣ୍ଟ୍ରି କି କଲମରେ କାଟିଦେଲେ। 3:15 PM ମ୍ୟାଡ଼ାମ୍ ଯେତେବେଳେ ତାଙ୍କ ଟିଫିନ୍ ବାହାର କରିଲେ ଖାଇବା ପାଇଁ, ମୋତେ କହିଲେ ବାହାରେ ଯାଇକି ବସ। ମୁଁ ବାହାରେ ଯାଇକି ବଇଛି, ମୁଁ ଜଣେ ଗର୍ଭବତୀ ମହିଳା, ମୋତେ, ମୁଁ 7 ମାସର ଗର୍ଭବତୀ, ମୁଁ ମ୍ୟାଡ଼ାମ୍ଙ୍କୁ ବାରମ୍ବାର କହୁଛି, ନେହୁରି ହେଉଛି, ମ୍ୟାଡ଼ାମ୍ 9:00 AM ଆସିଲିଣି, ମୋତେ ଭାରି ଭୋକ କଲେଣି, ଆପଣ ନା ତୁମର କ'ଣ କମନ୍ ସେନ୍ସ ନାହିଁ, ଆଉ ଆସିକି ମୋ ଚାମ୍ବର ଭିତରେ ପଶିଯାଉଛ, ଆଉ ମୁଁ ସେତେବେଳେ ମୁଁ ଖାଉଛି, ତୁମ ମୋ ଚାମ୍ବର ଭିତରେ ଆସିକି ତମେ ପଶିକି ମୋ ସାଙ୍ଗରେ କଥାବାର୍ତ୍ତା କରୁଛ, ଆଉ ତମେ ବାହାରେ ବସ୍ତା, ମୁଁ ଖାଇସାରେ, ମୁଁ ବାହାରେ ସେମିତି ବସିକି ରହିଛି, ମୋତେ ବହୁତ ଭୋକ କଲେଣି, ନା ତମେ ପଳା ପଦାରେ ଯାଇ ଖାଇକି ଆସ, ଲକଡାଉନ ସମୟରେ ଦୋକାନ ବଜାର ଗୋଟାଏ ବେଳୁ ବନ୍ଦ ସରିଲାଣି, ଆଉ ବାହାରକୁ ଗଲାବେଳକୁ କିଛି ବେଳେ କିଛି ନାହିଁ, ମୁଁ ଭୋକ ଉପାସରେ ସେମିତି ବସିଲି 5 PM। ପୁଣି ଯେତେବେଳେ ଆଉ ଥରେ ଗଲି, ମ୍ୟାଡ଼ାମ୍ ସେଠି ତାଙ୍କ ଷ୍ଟାଫ୍ ମିଟିଂ ଡାକିକି ତାପରେ ବସେଇ ବସେଇ ମୋତେ ଅଣ୍ଡରଟେକିଂ ମାଗୁଛନ୍ତି, ତୁ ଜବରଦସ୍ତ ଲେଖିକି ଦେ କି ତୁ କୁନି ଦାସକୁ ଜାଣିନୁ, ତ ସିଏ ତମ ଗାଁର ଲୋକ ନୁହଁ, ତା ସ୍ୱାମୀ ଜୟଦେବ ବେହେରା ତମ ଗାଁର ଲୋକ ନୁହଁ, ମୋତେ ଏଇଭଳିଆ ସବୁବେଳେ ବାରମ୍ବାର ମଝିରେ ମଝିରେ ସେମିତି ଫୋନ୍ କରୁଛନ୍ତି, ବାରମ୍ବାର ମାନସିକ ଯନ୍ତ୍ରଣା ଦେଉଛନ୍ତି। ଯଦି ମୋ ଦେହପାର କ'ଣ ହେବ କି ମୋ ଶିଶୁର କ'ଣ ହେବ, ମୋର ଯଦି ଦେହପାକ ହେବ, ମ୍ୟାଡ଼ାମ୍ କ'ଣ ଦାୟୀ ରହିବେ? ଯେଉଁ ମାନସିକ ଯନ୍ତ୍ରଣା ଦିଆହେଉଛି, ବାରମ୍ବାର ଫୋନ୍ କରିକି ମୋତେ ମେଣ୍ଟାଲି ଟର୍ଚର କରାଯାଉଛି। ମୁଁ ଅନୁରୋଧ କରୁଛି କି ମୋ ପ୍ରତି ନ୍ୟାୟ ଦିଅନ୍ତୁ, ଆଉ ମୋତେ ଯେଉଁ ଜବରଦସ୍ତ ଯେଉଁ ମୁଁ ବେନିଫିସିଆରୀର ନାଁ କାଟି ଦେଇଛନ୍ତି, ଆଉ ତାର ପ୍ରପର୍ଲି ଇନଭେଷ୍ଟିଗେସନ ହେଉ। ବ୍ୟୁରୋ ରିପୋର୍ଟ, ଓଟି ନ୍ୟୁଜ। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ି ନ୍ୟୁଜର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚେ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ି ନ୍ୟୁଜ।
घरे बसी देश विदेश खबर देखा चाहूँ लाइक शेयर कमेंट एवं सब्सक्राइब करने को भूलु ना। नमस्कार।